ପୌର ଅଳିଆ ପାଇଁ ଏବେ ପଞ୍ଚାୟତରେ ନାଟ। ଏକାଠି ହୋଇଛନ୍ତି ବୃଦ୍ଧ ବୃଦ୍ଧାଙ୍କଠୁ ଆରମ୍ଭ କରି ଯୁବକ ଓ ସଚେତନ ନାଗରିକ। ଅନୁଗୁଳ ପୌରପାଳିକାର ଅଳିଆ ସହରଠାରୁ ଦୂରରେ ଥିବା ସରକାରୀ ଜମିରେ ପକାଯିବାକୁ ନେଇ ଏବେ ବିରୋଧ ପ୍ରଦର୍ଶନ କରିଛନ୍ତି ପାଖ ଗାଁର ଲୋକେ। ସମାବେଶ କରି ତାଙ୍କ କଥା କେହି ନ ଶୁଣୁଥିବାରୁ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକାଠି ହୋଇଛନ୍ତି ବଅଁରପାଳ ବ୍ଲକର ତଳମୂଳ, ତଳମୂଳ ଶାସନ, ବୋଳିଗଡ଼ି ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସାରା ପଞ୍ଚାୟତର ଲୋକେ। ଭୋଟ ବର୍ଜନ କରିବା ସହ ପଞ୍ଚାୟତରୁ କେହି ବି ନମିନେସନ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆମ ତଳମୂଳ ପଞ୍ଚାୟତ ହିଁ ଦୁଇଟି ପଞ୍ଚାୟତ, ତଳମୂଳ ଶାସନ, ତଳମୂଳ ଦୁଇଟି ପଞ୍ଚାୟତ ଯାକ ଭୋଟ ବର୍ଜନ କରିବେ ଏବଂ ନମିନେସନ ବର୍ଜନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ଶପଥ ଗ୍ରହଣ କରିଛନ୍ତି। ଆମର ଯେଉଁ ଡମ୍ପିଂ ଆଡ଼େ ଆମର ବର୍ତ୍ତମାନ ଏଠି ମ୍ୟୁନିସିପାଲିଟି ଯେଉଁ ପ୍ରକାର ପଦକ୍ଷେପ ନେଇ ସେ ସମ୍ପୂର୍ଣ୍ଣ ପ୍ରଶାସନ ମ୍ୟୁନିସିପାଲିଟିକୁ ଲ୍ୟାଣ୍ଡ ହସ୍ତାନ୍ତର କରିସାରିଲାଣି, ସେଇଟା ଆମର ସମ୍ପୂର୍ଣ୍ଣ ବିରୋଧ। ତେଣୁ ଜନସାଧାରଣଙ୍କର ଇଚ୍ଛା ଏବଂ ଆମ ସମସ୍ତଙ୍କର ସମ୍ମତିକ୍ରମେ ଆମ ବିଜେଡ଼ି ଦଳ ତରଫରୁ ଆମେ ନିର୍ବାଚନକୁ ବର୍ଜନ କରିବୁ। ଅନୁଗୁଳ ପୌରପାଳିକାର ଅଳିଆ ତଳମୂଳ ଶାସନରେ ଥିବା 8 ଏକର ସରକାରୀ ଜମିରେ ପକାଯିବା ସହ ସେଠାରେ ଏକ ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ହେବାକୁ ଯୋଜନା କରାଯାଇଛି। ଏଥିପାଇଁ ଗତ କିଛି ଦିନ ତଳେ ସରକାରୀ ଭାବେ ଜମି ଦଖଲ ମଧ୍ୟ ହୋଇଛି। ଏହି ସରକାରୀ ଜାଗାରେ ଅଳିଆ ପକାକୁ ନେଇ କିଛି ଗ୍ରାମବାସୀ ବିରୋଧ କରୁଥିଲେ। ଏନେଇ ସେମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶାସକ ଓ ବିରୋଧୀ ରାଜନୈତିକ ଦଳର ଲୋକଙ୍କୁ ଭେଟି ଦାବି କରିଥିଲେ ସୁଦ୍ଧା କେହି ସେମାନଙ୍କ କଥା ଶୁଣି ନଥିଲେ। ସେଥିପାଇଁ ଏହି ସବୁ ଗାଁ ଲୋକେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ସମାବେଶ କରି ଶପଥ ନେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ବାରମ୍ବାର କଲେକ୍ଟର ଅଫିସ ଗଲୁ, କଲେକ୍ଟର କହିଲେ ବନ୍ଦ ହବ, ବନ୍ଦ ହବ କହି କହି ବନ୍ଦ ହେଲାନି। ଲାଷ୍ଟରେ ଆଣିକି ପୁଲିସ ଫୋର୍ସ ଆଣିକି ଖୋଳେଇଲେ ଆମ ଗାଁ। ତେଣୁ ଆମେ ନୋଟ୍ ଆସିଲୁ। ବର୍ତ୍ତମାନ ଆମେ କମିଟି ସୃଷ୍ଟି କରିଛୁ ଯେ ଆମେ କେମିତି ଭୋଟ ବର୍ଜନ କରିବୁ, ଭୋଟ ବର୍ଜନ କରିକି ଡଷ୍ଟବିନ୍ କି ହଟେଇବୁ, ଡଷ୍ଟବିନ୍ ନ ହଟିଲେ ଆମେ ଭୋଟ କରେଇ ଦେବୁନି। ଆମର ଏଇ ତଳମୂଳ ଗ୍ରାମରେ ପକାଇବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଶାସନ ପୋଲିସ ଫୋର୍ସକୁ ନେଇ ଏଇ ଡମ୍ପିଂ ୟାର୍ଡକୁ ତଳମୂଳ ଗ୍ରାମରେ କରିବା ପାଇଁ ଯେଉଁ ଯୋଜନା ରଖିଛି, ସେଇ ବିରୁଦ୍ଧରେ ଏଇ ଜନମେଳି ହେଇଛନ୍ତି। ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସବୁ ଲୋକମାନେ ଏକତ୍ରିତ ହୋଇ ଭୋଟ ବର୍ଜନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଥମେ ଅଳିଆକୁ ନେଇ ବିରୋଧ ଓ ଏବେ ଅଳିଆ ପାଇଁ ଭୋଟ ବର୍ଜନ। ଏଭଳି ପରିସ୍ଥିତିରେ କିଭଳି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ତାହା ସମୟ କହିବ। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭ ରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।